ସହାୟକ ସଂଘ ଓଡ଼ିଶା ତରଫରୁ ଆପଣମାନେ ଯେଉଁ ସାତ ଦଫା ଦାବିକୁ ନେଇକି ଆଜି ସଚିବାଳୟ ସମ୍ମୁଖରେ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆପଣଙ୍କର ଏହି ଆନ୍ଦୋଳନକୁ ଜଣେ ଓଡ଼ିଶାର ସଚେତନ ବିଧାୟକ ହିସାବରେ ଆପଣଙ୍କର ନ୍ୟାର୍ଯ୍ୟ ଦାବିକୁ ମୁଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆପଣଙ୍କର ନ୍ୟାର୍ଯ୍ୟ ଦାବି ଓଡ଼ିଶା ସରକାର ଯେତେବେଳେ ସପ୍ତମ ବେତନ ଲାଗୁ କଲା, ଓଡ଼ିଶା ସରକାର ଯେତେବେଳେ ମନ୍ତ୍ରୀ ବିଧାୟକମାନଙ୍କ ଦରମା ବୃଦ୍ଧି କଲା, ଠିକ୍ ସେତିକି ବେଳେ 25,000 ଶିକ୍ଷକମାନଙ୍କର ବି.ଏଡ୍ ଶିକ୍ଷକମାନଙ୍କର 2011-12 ମସିହାରୁ ଆପଣଙ୍କର ଏହି ଆନ୍ଦୋଳନ ଜାରି ରହିଛି। ସତର ବାଣ୍ଟୁଛି, ଓଡ଼ିଶା ସରକାର ପାଖରେ ପଇସା ଅଛି, 5 ଟଙ୍କାରେ ଆହାର ଦେଉଛି। ଓଡ଼ିଶା ସରକାର ପାଖରେ ପଇସା ଅଛି 25,000 ଶିକ୍ଷକ ବି.ଏଡ୍ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବା ପାଇଁ, କିନ୍ତୁ ମୋତେ ଲାଗୁଛି ଏ ସରକାରର ଆନ୍ତରିକତା କାହିଁ ନା କାହିଁ ଠିକ୍ ନାହିଁ। ଯେଉଁ ଶିକ୍ଷକମାନଙ୍କର ଆଜି ତ ମୁଁ କହିବି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଓଡ଼ିଶା ସରକାର 17 ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ସରକାର ଗୋଟେ ଶିକ୍ଷା ପଲିସି ଆଜି ମଧ୍ୟ ତିଆରି କରିପାରିଲା ନାହିଁ। ଭିନ୍ନ ଭିନ୍ନ ଧରଣର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାର ଶିକ୍ଷା କ୍ଷେତ୍ରରେ ସମାନତା ନ ରଖିବା କାରଣରୁ ଶିକ୍ଷକମାନଙ୍କ ଭିତରେ ଆନ୍ଦୋଳନ ଲଗାତାର ଚାଲିଛି। ଆପଣଙ୍କର ଦାବି ଯଥାର୍ଥ। ଆଜି ଯଦି ଓଡ଼ିଶାର ବିଧାନସଭା ଚାଲିଥାନ୍ତା ବୋଧ ହୁଏ ମୋତେ ବି ଗୋଟେ ସୁଯୋଗ ମିଳିଥାନ୍ତା ଆପଣଙ୍କର ଦାବିକୁ ଓଡ଼ିଶା ସରକାର ପାଖରେ ବିଧାନସଭା ପାଖରେ ଆଲୋଚନା କରିବାର। ମୁଁ ଆଶା କରିବି ନିଶ୍ଚିତ ରୂପେ ଓଡ଼ିଶାରେ ଓଡ଼ିଶା ସରକାର ଆପଣଙ୍କର ଦାବି କେତେ ଦୂର ଗ୍ରହଣ କରିବ ମୁଁ ଜାଣିନି। ଏଇଥିପାଇଁ ଯେ ଓଡ଼ିଶା ସରକାର, ମୁଁ ଓଡ଼ିଶା ବିଧାନସଭାର ବିଧାୟକ ହିସାବରେ ଗଲା 3 ବର୍ଷ ଧରିକି ଅଛି। ବିଧାନସଭାରେ ଆମେ ଯେତେବେଳେ ଯେଉଁ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରୁ, ଏ ସରକାର ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର, ମୁଁ ଯେତେବେଳେ ଗାଁ ମାନଙ୍କୁ ଯାଏ ମୋ ଗାଁର ଲୋକମାନଙ୍କୁ ସେ କଥା ପଚାରେ। ଓଡ଼ିଶାର ବିଜୁ ଜନତା ଦଳର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେଉଛି, ଏମାନେ ଗୋଟିଏ ଉତ୍ତର ଦିଅନ୍ତି ଯେ ଆମେ ଏତେ ଭଲ କାମ ଓଡ଼ିଶାରେ କଲୁ ଯେ ଓଡ଼ିଶାର ଲୋକେ ବାରମ୍ବାର ଆମକୁ ଭୋଟ ଦେଉଛନ୍ତି। 117 ଜଣ ବିଧାୟକ ଏଥର ବି ଜିତିକି ଆସିଛୁ। ମୁଁ ଓଡ଼ିଶାର ଗାଁ ଗଣ୍ଡାର କୃଷକମାନଙ୍କୁ ପଚାରେ, ଶ୍ରମିକମାନଙ୍କୁ ପଚାରେ, ମୁଁ ପଚାରେ ଯେ ଓଡ଼ିଶାର 17 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର କ'ଣ ଭଲ କାମ କଲା? 17 ବର୍ଷ ତଳେ ଓଡ଼ିଶା ରାଜ୍ୟ କେଉଁ ଜାଗାରେ ଠିଆ ହୋଇଥିଲା ଏବଂ 17 ବର୍ଷ ପରେ ଓଡ଼ିଶା ରାଜ୍ୟକୁ ନବୀନ ବାବୁ କେଉଁ ଜାଗାରେ ଆଣିକି ଠିଆ କରାଇଲେ? ଏହାର ଉତ୍ତର ଆପଣମାନଙ୍କ ପାଖରେ ଅଛି। ଆପଣମାନେ ଏହାର ଉତ୍ତର, ଏହାର ଜବାବ ନବୀନ ବାବୁଙ୍କୁ ଦେବାର ଆବଶ୍ୟକ। 17 ବର୍ଷ ଲମ୍ବା ଶାସନ ଓଡ଼ିଶା ଇତିହାସରେ ବୋଧେ କୌଣସି ମୁଖ୍ୟମନ୍ତ୍ରୀ 17 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ନଥିଲେ। ନବୀନ ବାବୁ ଇତିହାସ ତିଆରି କରିବେ, ଆଉ 2 ବର୍ଷ ହେଲେ 19 ବର୍ଷ ପୁରା ହେଇଯିବ। 19 ବର୍ଷ 17 ବର୍ଷ ଗୋଟେ ଲମ୍ବା ସମୟ, 17 ବର୍ଷର ସୁଯୋଗ ବୋଲି ଆଉ ଗୋଟେ ସରକାର ଆସିଲା ସମୟରେ କୌଣସି କାମ ବାକି ନଥାନ୍ତା। ଆଉ ଗୋଟେ ସରକାର ଆସିଲା ସମୟରେ ଏମାନେ ଏତେ କାମ କରିଦେଇଥାନ୍ତେ ଯେ ଏଇଠି ବି.ଏଡ୍ ଶିକ୍ଷକମାନଙ୍କୁ ଆଉ ଥରେ ଆନ୍ଦୋଳନ କରିବାର ଅବକାଶ ନଥାନ୍ତା। କିନ୍ତୁ ଦୁର୍ଭାଗ୍ୟ 17 ବର୍ଷ ଲମ୍ବା ସମୟ ଧରିକିରି ସରକାର ଶାସନରେ ରହିଲେ ଓଡ଼ିଶା ପର୍ଯ୍ୟାପ୍ତ ପରିମାଣରେ ସମ୍ପତ୍ତି ଭରପୁର ଅଛି, ପ୍ରକୃତି ଦତ୍ତର ସମ୍ପତ୍ତି ଓଡ଼ିଶାରେ ଅଭାବ ନାହିଁ। ଖଣି, କୋଇଲା, ମାଙ୍ଗାନିଜ୍, ବକ୍ସାଇଟ୍, ଲୁହାପଥର, ପାଣିର ଅଭାବ ନାହିଁ। ଉତ୍ତରପ୍ରଦେଶ ପରେ କୁହାଯାଉଛି ଓଡ଼ିଶା 2 ନମ୍ବର ରାଜ୍ୟ, ଯେଉଁ ରାଜ୍ୟରେ ପାଣିର ସୋର୍ସ ବ୍ୟାପକ ମାତ୍ରାରେ ଅଛି। ନା ଆମେ ଖଣିଜ ସମ୍ପତ୍ତିକୁ ବ୍ୟବହାର କଲା, ଖଣିଜ ସମ୍ପତ୍ତିକୁ ନବୀନ ବାବୁଙ୍କ ସରକାର ସମୟରେ 76,000 କୋଟି ଟଙ୍କା ଖଣିଜ ସମ୍ପତ୍ତି ଲୁଟ୍ ହୋଇଗଲା, ଯେଉଁ ପଇସା ରାଜକୋଷକୁ ଆସିଥାନ୍ତା 76,000 କୋଟି ଟଙ୍କା ପାଣିର ବ୍ୟବହାର କଲା ନାହିଁ। ଚିଟ୍ ଫଣ୍ଡ ଜାଗାରେ ଆଜି ସମ୍ବାଦରେ ଆପଣମାନେ ବ୍ରେକିଂ ନ୍ୟୁଜ୍ ଦେଉଛି, ଆପଣମାନେ ଦେଖିଥିବେ ବିଜୁ ଜନତା ଦଳର ଜଣେ ବିଧାୟକ ସିବିଆଇ ବାନ୍ଧିକି ଜେଲ୍କୁ ପଠାଇଲା। ମୋତେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଆପଣଙ୍କର କ'ଣ ପ୍ରତିକ୍ରିୟା, ଜଣେ ବିଜେଡିର ବିଧାୟକ ଯାହାକୁ ଚିଟ୍ଫଣ୍ଡ କାରଣରୁ ସିବିଆଇ କାଲି ରାତିରେ ଆରେଷ୍ଟ କଲା, ଆପଣଙ୍କର କ'ଣ ପ୍ରତିକ୍ରିୟା? ବିଜେଡି ବାଲା କହୁଛନ୍ତି ଭାରତୀୟ ଜନତା ପାର୍ଟି ସିବିଆଇକୁ ରାଜନୈତିକ ବ୍ୟବହାର କରିକିରି ବିଜୁ ଜନତା ଦଳ ବିରୁଦ୍ଧରେ ଏଭଳି ପଦକ୍ଷେପ ନେଇଛି, ରାଜନୈତିକ ପଦକ୍ଷେପ, ଆପଣଙ୍କର କ'ଣ ମତ? ମୁଁ ସେ ସାମ୍ବାଦିକ ବନ୍ଧୁମାନଙ୍କୁ କହିଲି, ମୁଁ କହିଲି ଯଦି ସେ ପଇସା ଲୁଟ୍ ନ ହେଇକିରି ଆମ ଓଡ଼ିଶା ରାଜକୋଷକୁ ଆସିଥାନ୍ତା ତେବେ ବୋଧହୁଏ
କୌଣସି ଯେତେ ଯେତେ ସଂଗଠନର ଆନ୍ଦୋଳନ ଚାଲିଛି, କୌଣସି ଆନ୍ଦୋଳନକାରୀମାନଙ୍କର ସମସ୍ୟା ଅପୂର୍ଣ୍ଣ ହୋଇନଥାନ୍ତା, ସମସ୍ତଙ୍କର ଦାବି ପୂରଣ କରିବାରେ ସରକାର ସଫଳ ହୋଇଥାନ୍ତା। 76,000 କୋଟି ଟଙ୍କା ରାଜକୋଷକୁ ନ ଆସି ଲୁଟେରା ଖଣି ମାଲିକ ମାନେ ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ମିଶିକି ଲୁଟ୍ କଲେ। ମୁଁ ଆପଣମାନଙ୍କୁ ପୁଣି ଥରେ ପ୍ରତିଶ୍ରୁତି ହେଉଛି, ବି.ଏଡ୍ ଶିକ୍ଷା ସହାୟକ ସଂଘ 25,000 ଶିକ୍ଷକମାନଙ୍କ ନ୍ୟାର୍ଯ୍ୟ ଦାବିକୁ ନେଇକି ଆପଣମାନଙ୍କର ଆନ୍ଦୋଳନ ଚାଲିଛି। ସାତ ସଫା ଦାବି ମୁଁ କରୁଥିଲି, ମାନ୍ୟତା ଦେବା, ଶିକ୍ଷା ଓ ସହାୟକ ପଦବୀ ଉଚ୍ଛେଦ କରିବା, ଆପଣ ଯୋଉ ବିଭାଗରେ ଯିଏ ପାଠ ପଢ଼େଇବ ସେ ଶିକ୍ଷା ଶିକ୍ଷକ ହିସାବରେ ମାନ୍ୟତା ଦେବା, ଯୋଉଟା ସାଧାରଣ କଥା, କୌଣସି ପ୍ରକାର ଅହେତୁକ କୌଣସି ପ୍ରକାର ଅସାମ୍ବିଧାନିକ ଦାବି ଆପଣଙ୍କର ଦାବି ପତ୍ରରେ ନାହିଁ, ଏକଦମ ନ୍ୟାର୍ଯ୍ୟ ଦାବି ଆପଣମାନଙ୍କ ପାଖରେ। ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଉପଦେଶ ଦେଉଛନ୍ତି, କିଭଳି ଉପଦେଶ ଦେଉଛନ୍ତି ମୁଁ ଜାଣେ ନାହିଁ, ନବୀନ ବାବୁ ତ ଓଡ଼ିଆ ପଢ଼ନ୍ତି ନାହିଁ। ଆଜି ଯେତେ ସମ୍ବାଦପତ୍ର ଓଡ଼ିଆରେ ବାହାରିବ, ନବୀନ ବାବୁ ନା ଓଡ଼ିଆ ପଢ଼ନ୍ତି ନା ଓଡ଼ିଆ ବୁଝନ୍ତି। ଓଡ଼ିଆ ଭାଷା ଓଡ଼ିଶା ସମ୍ବାଦପତ୍ର ପଢ଼ିକି ନବୀନ ବାବୁଙ୍କୁ ଯେଉଁମାନେ ବୁଝାଉଛନ୍ତି, ଓଡ଼ିଆ ଇଂରାଜୀ ଭାଷାରେ ଯେଉଁମାନେ ଅନୁବାଦ କରୁଛନ୍ତି, ଯେଉଁମାନେ ତାଙ୍କର ମାର୍ଗଦର୍ଶନ କହିଛନ୍ତି, ସେମାନେ କାହିଁ ନା କାହିଁ ଯେଉଁଟା ଠିକ୍ କଥାକି ବି ଭୁଲ ବାଟରେ ବୁଝାଇ ଦେଉଛନ୍ତି। ମୁଁ ଆମର ଦୁର୍ଭାଗ୍ୟ ଯେ ଓଡ଼ିଆ ଭାଷା ପଢ଼ିପାରିନଥିବା, ଶିଖିନଥିବା, ଓଡ଼ିଆ ଭାଷାରେ କହୁନଥିବା, ଓଡ଼ିଶା ଭାଷା ସଂସ୍କୃତିକୁ ଚିହ୍ନି ନଥିବା ଜଣେ ବ୍ୟକ୍ତି 17 ବର୍ଷ ଧରିକି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୁଁ ପୁଣି ଥରେ ବି.ଏଡ୍ ଶିକ୍ଷା ସହାୟକ ସଂଘର ଆପଣମାନଙ୍କର ଦାବି, 2011-2014 ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଅନେକ ସମୟରେ ଓଡ଼ିଶା ସରକାରର ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେବାର ଖବର ମଧ୍ୟ ମୋ ପାଖରେ ଅଛି, ଏବଂ ନିଶ୍ଚିତ ରୂପେ ଯଦି ଆପଣଙ୍କର ଏ ଆନ୍ଦୋଳନରେ ସରକାର ଆପଣଙ୍କର ନେତୃତ୍ୱକୁ ଡାକିବ, ଦାବି ପୂରଣ କରିବ, ମୁଁ ଓଡ଼ିଶା ସରକାରର ଏ ପଦକ୍ଷେପକୁ ସ୍ୱାଗତ କରିବି। ନଚେତ ନିଶ୍ଚିତ ରୂପେ ଆପଣଙ୍କର ଏ ଆନ୍ଦୋଳନ, ଆପଣଙ୍କ ନ୍ୟାର୍ଯ୍ୟ ଦାବି ଆନ୍ଦୋଳନ କେତେଦିନ ଧରି ଚାଲିବ, ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣଙ୍କ ସାଙ୍ଗରେ ସାମିଲ ହେବ, ଯେତେଦିନ ପର୍ଯ୍ୟନ୍ତ ଆପଣମାନଙ୍କର ନ୍ୟାର୍ଯ୍ୟ ଦାବି ହାସଲ ନ ହୋଇଛି। ଏବଂ ଯଦି 2 ବର୍ଷ ଭିତରେ ନବୀନ ପଟ୍ଟନାୟକର ସରକାର ଆମର ନ୍ୟାର୍ଯ୍ୟ ଦାବିକୁ ଗ୍ରହଣ କରିବ ନାହିଁ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି 2 ବର୍ଷ ଭିତରେ ଆଉ 1.5 ବର୍ଷ ଭିତରେ ସରକାର ଆମର ଦାବିକୁ ଗ୍ରହଣ କଲା ନାହିଁ, 2019 ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ। ଲୋକେ ଚାହୁଁଛନ୍ତି ଗୋଟେ ନୂଆ ସରକାର, ଲୋକେ ଚାହୁଁଛନ୍ତି ଗୋଟେ ଅନ୍ୟ ନେତୃତ୍ୱ ଓଡ଼ିଶାରେ ହେଉ। ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ 2019 ବସିବ, ମୁଁ ଆପଣମାନଙ୍କର ଦାୟିତ୍ୱ ନେଉଛି, 2019 ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଆପଣଙ୍କ ନ୍ୟାର୍ଯ୍ୟ ଦାବି ହାସଲ କରିବାରେ ମୁଁ ପ୍ରମୁଖ ଭୂମିକା ନେବି। ପୁଣି ଥରେ ଆପଣଙ୍କର ବି.ଏଡ୍ ଶିକ୍ଷା ସହାୟକ ସଂଘର ଏ ଆନ୍ଦୋଳନକୁ ମୁଁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।